ନମସ୍କାର, ଜୟ ଜଗନ୍ନାଥ। ମୁଁ ଯୋଗ ଶିକ୍ଷକ ମିଲନ ଦାସ। ଆଜି ଆମେ ଗ୍ୟାସ୍ ପାଇଁ ଯୋଗ ଅଭ୍ୟାସ କରିବା। ଆଜିକା ସମୟରେ ପ୍ରତ୍ୟେକ ମନୁଷ୍ୟ ଦେହରେ ଗ୍ୟାସ୍ର ପ୍ରୋବ୍ଲେମ୍। ଅନେକ ଟ୍ୟାବଲେଟ୍, ମେଡ଼ିକାଲ ପ୍ରୋବ୍ଲେମ୍, ମେଡ଼ିକାଲ ଗଲା ପରେ ବି ଗ୍ୟାସ୍ର ପ୍ରୋବ୍ଲେମ୍ ଭଲ ହେଉନାହିଁ। ତେଣୁ ଆମେ ଆଜି ଯୋଗ ମାଧ୍ୟମରେ କେମିତି ଶରୀରରୁ ଗ୍ୟାସ୍ ଦୂରୀକରଣ କରିପାରିବା, ସେ ଅଭ୍ୟାସ କରିପାରିବା। ଆସନ ନାଁ ହେଉଛି ବଜ୍ରାସନ। ଏହି ଆସନ ଗ୍ୟାସ୍ ପାଇଁ ଅତ୍ୟନ୍ତ ଲାଭଦାୟକ। ଆମେ ଏହି ଆସନ ଖାଇବା ପରେ ହିଁ କରିପାରିବା। ଏହି ଗୋଟିଏ ଆସନ ଭୋଜନ ପରେ କରିପାରିବା। ଆମେ ସେହି ଆସନ ଆଜି ଅଭ୍ୟାସ କରିବା। ସିଧା ଆମେ ପଦ୍ମାସନରେ ବସିଛେ। ଯେକୌଣସି ଆସନରେ, ସୁଖାସନ ହେଉ ବା ପଦ୍ମାସନ, ଚେକା ମାରି ବସିଛେ। ବଜ୍ରାସନର ଅଭ୍ୟାସ କରିବା। ସର୍ବପ୍ରଥମେ ଆମେ ଡାହାଣ ଗୋଡ଼ ଭାଙ୍ଗିକିରି ପଛପଟକୁ ନେବା। ପୁଣି ବାମ ଗୋଡ଼ ଭାଙ୍ଗିକି ପଛପଟକୁ ନେବା। ଏଠି ସିଧା ଛିଡ଼ା ହେଲେ ଆଣ୍ଠୁରେ। ଏଇଠି ଆମେ କ'ଣ କରିବା? ଧୀରେ ଧୀରେ ଦୁଇ ଗୋଡ଼ ପାପୁଲିକି ପଛପଟକୁ ନେଇଯିବା। ପିଚାରେ, ଦୁଇ ଗୋଇଠି ଉପରେ ପିଚାରେ ବସିବା। ସମ୍ପୂର୍ଣ୍ଣ ଶରୀର ସିଧା ରହିବ, ମେରୁଦଣ୍ଡ ସିଧା ରହିବ, ଦୃଷ୍ଟି ନାସାର ଅଗ୍ରଭାଗରେ ଦୃଷ୍ଟି ରହିବ। ଅଣ୍ଟା ପାଖରୁ ଶରୀର ଉପରକୁ ଟାଣି ହେବ। ଦୁଇ ହାତ ଦୁଇ ଆଣ୍ଠୁ ମଧ୍ୟରେ ରହିବ। ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ ରହିବ। ଏହି ଆସନ ଗ୍ୟାସ୍ ପାଇଁ ଅତ୍ୟନ୍ତ ଲାଭଦାୟକ। ଅଣ୍ଟାର ଉପଚାରିତା ମଧ୍ୟ ଏହି ଆସନରେ ଉପଶମ ହୋଇପାରିବ। ଆଣ୍ଠୁ, ଜଙ୍ଘ ଏସବୁ ସମସ୍ୟା ମଧ୍ୟ ଦୂରୀକରଣ ହୋଇପାରିବ। ଏହି ଆସନ ଆମେ ଖାଇସାରିଲା ପରେ ବି କରି, ଖାଇସାରିଲା ପରେ ବି କେବଳ କରିପାରିବା। ଏହି ଆସନ ଭିତରେ ଶ୍ରେଷ୍ଠ ଆସନ ରାଜା ଆସନ, ଅତ୍ୟନ୍ତ ସରଳ। ଆକୁ ଆମେ 4ରୁ 5 ମିନିଟ୍ କରିବା ପାଇଁ ଅଭ୍ୟାସ କରିବା। ଧୀରେ ଧୀରେ ଆମେ ଆମର ସହନଶୀଳତା ନେଇକରି ଆମେ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବା। କିଛି ସମୟ ଆସନରେ ରହିବା। ପୁଣି ଧୀରେ ଯେମିତି ପୂର୍ବ ସ୍ଥିତି ଯାଇଥିଲେ, ପୂର୍ବ ସ୍ଥିତିକି ଆସିବା। ଡାହାଣ ଆଣ୍ଠୁ ନେଇଥିଲେ, ଡାହାଣ ଆଣ୍ଠୁ ଫେରେଇକି ରଖିବା। ବାମ ଆଣ୍ଠୁ ନେଇ ରଖିବା। ପୁଣି ସେଇ ପୂର୍ବ ସ୍ଥିତିରେ ସୁଖା ଆସନରେ ଆମେ ବସିଯିବା। ଏହି ଆସନ ଆମେ ପ୍ରତିଦିନ ଖାଇବା ପରେ 4ରୁ 5 ମିନିଟ୍ରୁ ଅଭ୍ୟାସ କରିବା ନିତ୍ୟାନ୍ତ ଆବଶ୍ୟକ। ଆମେ କିଛି ଦିନ କଲା ପରେ ଏହି ଆସନ ଭିତରେ ଆମର ଗ୍ୟାସ୍ର ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଆମେ ଏହା ଅନୁଭବ କରିପାରିବା।